ଆସିଗଲା ପିଲାମାନେ ରିପୋର୍ଟ ରାଇଟିଂର ସିଲେକ୍ସନ୍ କୋଶ୍ଚିନ୍, କିଛି ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆଣିଛି, 15ଟି ସିଲେକ୍ସନ୍ କୋଶ୍ଚିନ୍ ଦେବି, ସେଗୁଡ଼ିକ ଯଦି ତୁମେ ଯଦି କରିଦେବ, ସିଲେକ୍ସନ୍ କୋଶ୍ଚିନ୍ଟାକୁ କରିଦେବ, ତାହେଲେ ନିଶ୍ଚୟ ତୁମର କ'ଣ ପଡ଼ିବ, ଏଇଗୁଡ଼ିକ ପଡ଼ିବ, ତେଣୁ ଏଇଗୁଡ଼ିକ ଆସିବ, ଏଗୁଡ଼ିକ ପ୍ରାକ୍ଟିସ୍ କରିଦେବ, ଠିକ୍ ଅଛି। ଦେଖ ପ୍ରଥମ ପ୍ରଶ୍ନ କ'ଣ ଅଛି, ୟୁ ହାଭ୍ ଭିଜିଟେଡ୍ ଦ ସ୍ପଟ୍ ଅଫ୍ ଆନ୍ ଆକ୍ସିଡେଣ୍ଟ। ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଇଟା ଟ୍ରେନ୍ ଆକ୍ସିଡେଣ୍ଟ ବି ପଡ଼ିପାରେ, କିମ୍ବା ବସ୍ ଆକ୍ସିଡେଣ୍ଟ ବି ପଡ଼ିପାରେ, କିମ୍ବା ବାଇକ୍ ଆକ୍ସିଡେଣ୍ଟ ବି ପଡ଼ିପାରେ, ତେଣୁ ସେଇ ଆକ୍ସିଡେଣ୍ଟକୁ ଭିଜିଟ୍ କରିବାକୁ ଯାଇଛ, ଓକେ, ଏଜ୍ ଏ ରିପୋର୍ଟର, ଗୋଟେ ନ୍ୟୁଜ୍ ରିପୋର୍ଟର ଭାବରେ, ଓକେ, ରିପୋର୍ଟ ଲେଖିବ ମାନେ ତୁମେ ହେଉଛ ନ୍ୟୁଜ୍ ରିପୋର୍ଟର, ଓକେ, ନ୍ୟୁଜ୍ ରିପୋର୍ଟର ବି ପଡ଼ିପାରେ, କିମ୍ବା ତୁମେ କୌଣସି କ୍ଲବ୍ର ସେକ୍ରେଟେରୀ ହେଇକି ତୁମେ ରିପୋର୍ଟ ଦେଇପାର, ତେଣୁ ଏଜ୍ ଏ ରିପୋର୍ଟର ରାଇଟ୍ ଏଇଠି, କିନ୍ତୁ ଏଠି ଏଜ୍ ଏ ନ୍ୟୁଜ୍ ରିପୋର୍ଟର ରାଇଟ୍ ଏ ରିପୋର୍ଟ ଅନ୍ ଦ ଆକ୍ସିଡେଣ୍ଟ, ଯେଉଁ ଘଟଣାଟି ଘଟିଛି, ଆକ୍ସିଡେଣ୍ଟ ଘଟିଛି, ଦୁର୍ଘଟଣା ଘଟିଛି, ମାନେ ଫର୍ ପବ୍ଲିକେସନ୍ ଇନ୍ ଏ ନ୍ୟାସନାଲ୍ ଡେଲି, ଓକେ, କେମିତି କେମିତି ଘଟଣା ଘଟିଛି। ମୁଁ କ'ଣ କହିଛି ତୁମକୁ ଯେ ୱାଟ୍ କ'ଣ ଘଟିଥିଲା, ୱାଟ୍ କ'ଣ ୱେନ୍ କେତେବେଳେ ଘଟିଥିଲା, ୱାଟ୍ ୱେନ୍ ହାଓ କେମିତି ଘଟିଲା, ୱାଇ କାହିଁକି ଘଟିଲା, ଏଇଗୁଡ଼ିକ ସବୁ ବର୍ଣ୍ଣନା କରିବ, ତା'ର ପ୍ରଭାବ କ'ଣ ହେଲା ବର୍ଣ୍ଣନା କରିକି ଲେଖିବ। ଆଉ ଫର୍ମାଟ୍ଟା ମୁଁ ବତେଇ ଦେଇଛି, ତୁମେ ଦେଖିଦେବ, ପ୍ଲେଲିଷ୍ଟକୁ ଯାଇ ରିପୋର୍ଟ କରିବା ଦେଖିଦେବ। ନେକ୍ସଟ ପ୍ରଶ୍ନ ଦେଖ, ରାଇଟ୍ ଏ ରିପୋର୍ଟ ଅନ୍ ଦ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ, ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ଉପରେ ରିପୋର୍ଟ, ଓକେ, କାହିଁକିନା ୟୁ ହାଭ୍ ଅର୍ଗାନାଇଜ୍, ତୁମେ ଅର୍ଗାନାଇଜ୍ କରିଛ, କାହିଁକିନା ତୁମେ ହେଉଛ ସେକ୍ରେଟେରୀ ଅଫ୍ ଦ ରେଡ଼୍ କ୍ରସ୍ ଅର୍ଗାନାଇଜେସନ୍, ତୁମ କଲେଜର ରେଡ଼୍ କ୍ରସ୍ ଅର୍ଗାନାଇଜେସନ୍ର ତୁମେ ହେଉଛ ସେକ୍ରେଟେରୀ, ତେଣୁ ତୁମେ ଅର୍ଗାନାଇଜ୍ କରୁଛ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ, ସେଥିରେ ଡକ୍ଟର ଆସିଲେ, କେତେଜଣ ବ୍ଲଡ଼୍ ଦେଲେ, ପୁରା ବର୍ଣ୍ଣନା କରିବ। ନେକ୍ସଟ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 3, ୟୁ ଆର୍ ଦ ସେକ୍ରେଟେରୀ ଅଫ୍ କଲଚରାଲ ଏସୋସିଏସନ୍ ଅଫ୍ ୟୋର୍ କଲେଜ, ନିଜ କଲେଜର କଲଚରାଲ ଏସୋସିଏସନ୍ ମାନେ ସାଂସ୍କୃତିକ ଏସୋସିଏସନ୍ ବା ସାଂସ୍କୃତିକ ଡିପାର୍ଟମେଣ୍ଟର ତୁମେ ହେଉଛ ସେକ୍ରେଟେରୀ, ଆଉ ତୁମେ ଗୋଟେ ଆନୁଆଲ୍ ରିପୋର୍ଟ ତିଆରି କରିବ, ଯେ ଆନୁଆଲ୍ ରିପୋର୍ଟରେ କ'ଣ କ'ଣ ଘଟଣା ସବୁ ଘଟିଛି, ଆନୁଆଲ୍ ରିପୋର୍ଟ ମାନେ ପୁରା ବର୍ଷ ଯାକର ରିପୋର୍ଟ, କ'ଣ କ'ଣ କମ୍ପିଟିସନ୍ କଲ, କ'ଣ କ'ଣ କଲ, ଟୁ ବି ପ୍ରେଜେଣ୍ଟେଡ୍ ଏଟ୍ ଦ ଆନୁଆଲ୍ ଫଙ୍କସନ୍ ଅଫ୍ ଦ କଲେଜ, ଯେଉଁଟାକି ଆନୁଆଲ୍ ଫଙ୍କସନ୍ରେ ପ୍ରେଜେଣ୍ଟ କରାଯିବ କ'ଣ କ'ଣ ରିପୋର୍ଟ। ନେକ୍ସଟ ପ୍ରଶ୍ନ, ୟୁ ଆର୍ ଦ ସେକ୍ରେଟେରୀ ଅଫ୍ ଦ ସାଇନ୍ସ କ୍ଲବ, ତୁମର କଲେଜରେ ସାଇନ୍ସ କ୍ଲବ୍ ଅଛି, ସାଇନ୍ସ କ୍ଲବ୍ର ସେକ୍ରେଟେରୀ ହେଉଛ ତୁମେ, ରାଇଟ୍ ଏ ରିପୋର୍ଟ ଅନ୍ ଦ ସାଇନ୍ସ ଏକ୍ଜିବିସନ୍ ଯେଉଁ ହେଲା, ସେ ସାଇନ୍ସ ଏକ୍ଜିବିସନ୍ କେମିତି କେମିତି ହେଲା, କେତେଟା ମାନେ ଏକ୍ଜିବିଟ୍ କରାହେଇଥିଲା ଏକ୍ଜିବିସନ୍ରେ, ତେଣୁ ସବୁ କେତେଟା ମାନେ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ଏକ୍ଜିବିସନ୍ରେ କେତେ କେତୋଟି ମାନେ ଥିଲା, ସେଠି ଇଭେଣ୍ଟ ଥିଲା, ଓକେ, ତେଣୁ ଏଗୁଡ଼ିକ ସବୁ ଲେଖିବ ରିସେଣ୍ଟଲି ଇନ୍ ୟୋର୍ କଲେଜ, ଓକେ। ତା'ପରେ ଦେଖ ଗୋଟେ ବୁକ୍ ମେଳା ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୋଟେ ବୁକ୍ ଫେୟାର ବହି ମେଳା ହେଇଛି, ରିସେଣ୍ଟଲି ଅର୍ଗାନାଇଜ୍ ହେଇଛି ଇନ୍ ୟୋର୍ ଲୋକାଲିଟି, ନିଜର ସହରରେ ବା ଗାଁରେ, ରାଇଟ୍ ଏ ରିପୋର୍ଟ, ଗୋଟେ ରିପୋର୍ଟ ଲେଖିବାକୁ କୁହାହେଇଛି, ଟୁ ବି ପବ୍ଲିଶ ଇନ୍ ଏ ଲୋକାଲ ନ୍ୟୁଜ୍ ପେପର, ସେଇ ବୁକ୍ ମେଳାରେ ମୁଁ ତୁମକୁ ରିପୋର୍ଟ ଅଲରେଡ଼ି କହିଦେଇଛି ସେ ବୁକ୍ ଫେୟାର ଉପରେ, ତେଣୁ ବୁକ୍ ମେଳାରେ କ'ଣ କ'ଣ ହେଲା ଲେଖିବ। ନେକ୍ସଟ ପ୍ରଶ୍ନ, ଏଜ୍ ଦ ସେକ୍ରେଟେରୀ ଅଫ୍ ଆଥଲେଟିକ୍ କ୍ଲବ, ତୁମର ଆଥଲେଟିକ୍ କ୍ଲବ୍ର ତୁମେ ହେଉଛ ସେକ୍ରେଟେରୀ, ନିଜ କଲେଜର ଆଥଲେଟିକ୍ କ୍ଲବ୍ ଅଛି, ଆଥଲେଟିକ୍ ମାନେ ଖେଳ କ୍ଲବ୍ର, ସ୍ପୋର୍ଟସ୍ କ୍ଲବ୍, ତେଣୁ ଗୋଟେ ରିପୋର୍ଟ ପ୍ରିପେୟାର କରିବ ଯେ ବର୍ଷ ସାରା କ'ଣ ଆକ୍ଟିଭିଟିଜ୍ ହେଲା, ନାଇଁ କି। ନେକ୍ସଟ ପ୍ରଶ୍ନ, ନହେଲେ ସ୍ପୋର୍ଟସ୍ରେ କ'ଣ ଆକ୍ଟିଭିଟିଜ୍ ହେଲା। ସାତ ନମ୍ବର ଦେଖ, ଆଜ୍ ଏ ନ୍ୟୁଜ୍ ରିପୋର୍ଟର, ଗୋଟେ ନ୍ୟୁଜ୍ ରିପୋର୍ଟର ତୁମେ ରାଇଟ୍ ଏ ରିପୋର୍ଟ ଅନ୍ ଦ ଇଫେକ୍ଟ ଅଫ୍ COVID-19। COVID-19 ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କାହିଁକିନା କରୋନା ଏବେ ଚାଲିଥିଲା, ତେଣୁ COVID-19 ଉପରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେ ରିପୋର୍ଟର ରିପୋର୍ଟ ଲେଖିବ ଯେ COVID-19 ଉପରେ ଅନ୍ ୟୋର୍ ଲୋକାଲିଟି, ଇନ୍ ନିଜର ଲୋକାଲିଟିରେ ବା ଲୋକାଲିଟି ମାନେ ନିଜ ଗାଁରେ ବା ନିଜ ସହରରେ ଯେଉଁ ପ୍ରଭାବ ପଡ଼ିଛି, COVID-19ର ଯେଉଁ ପ୍ରଭାବ ପଡ଼ିଛି, କରୋନାର ପ୍ରଭାବ ପଡ଼ିଛି, କ୍ୱାଲିଟି ଅଫ୍ ଲାଇଫ୍ ଜୀବନ ଉପରେ, ମଣିଷମାନଙ୍କର ଜୀବନ ଉପରେ ଯେଉଁ ପ୍ରଭାବ ପଡ଼ିଛି, ତା ଉପରେ ଲେଖିବ ରିପୋର୍ଟ, ଓକେ, ସେଇଟା ନ୍ୟୁଜ୍ ପେପର୍ରେ ପବ୍ଲିଶ୍ ହେବ। ରାଇଟ୍ ଏ ରିପୋର୍ଟ ଅନ୍ ଦ ହେଲ୍ଥ କ୍ୟାମ୍ପ, ଗୋଟେ ହେଲ୍ଥ କ୍ୟାମ୍ପ କରୁଛ, ଅର୍ଗାନାଇଜ୍ କରିଛ, ତେଣୁ ହେଲ୍ଥ କ୍ୟାମ୍ପ ଉପରେ ରିପୋର୍ଟ, ଓକେ। ତାପରେ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ, ଏମିତି ପଡ଼ିବ। ଆଉ ଗୋଟେ ଦେଖ COVID-19 ଉପରେ, ରାଇଟ୍ ଏ ରିପୋର୍ଟ ଅନ୍ COVID-19 ଆୱାରନେସ୍ ପ୍ରୋଗ୍ରାମ, ଏଇଟା ମୁଁ ବୁଝେଇ ଦେଇଛି ତୁମକୁ ଅଲରେଡ଼ି। ତ NSS ୟୁନିଟ୍ରେ ତୁମେ ଅଛ, NSS ୟୁନିଟ୍ର ହେଡ଼୍ ବୟ କି ହେଡ଼୍ ଗାର୍ଲ ଅଛ, ତୁମେ ଅର୍ଗାନାଇଜ୍ କରୁଛ, ଗୋଟେ ସଚେତନ ଅର୍ଗାନାଇଜ୍ କରୁଛ, COVID-19 ସଚେତନ, କରୋନା ସଚେତନ ପ୍ରୋଗ୍ରାମ ଗୋଟେ କରୁଛ, ତା ଉପରେ ଗୋଟେ ରିପୋର୍ଟ। ଏଜ୍ ଦ ସେକ୍ରେଟେରୀ ଅଫ୍ ୟୋର୍ କ୍ଲବ୍, ତୁମେ ହେଉଛ କ୍ଲବ୍ର ସେକ୍ରେଟେରୀ, ରାଇଟ୍ ଏ ରିପୋର୍ଟ ଅନ୍ ଦ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଓକେ, ତ ଇକୋ କ୍ଲବ୍, ସେଇଟା ଇକୋ କ୍ଲବ୍ ହେବ, ଇକୋ କ୍ଲବ୍ ହେବ, ଓକେ, ତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରୁଛ, ଯେଉଁ ପ୍ଲାଣ୍ଟେସନ୍ ମାନେ ଗଛ ଲଗାଉଛ, ତା ଉପରେ ରିପୋର୍ଟ ଲେଖିବ। ନେକ୍ସଟ,
ଆଜ୍ ଏ ନ୍ୟୁଜ୍ ପେପର୍ ରିପୋର୍ଟର୍ ରାଇଟ୍ ଏ ରିପୋର୍ଟ ଏବାଉଟ୍ ଦ ସେଲିବ୍ରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ସେଲିବ୍ରେଟ୍ ହେଇଛି ପାଳନ ହେଇଛି ତା ଉପରେ ରିପୋର୍ଟ ଲେଖିବ ନେକ୍ସଟ୍ ଦେଖ ରାଇଟ୍ ଏ ରିପୋର୍ଟ ଅନ୍ ସେଭ୍ ୱାଟର୍ ମାନେ ଜଳ ବଞ୍ଚାଅ ସେଭ୍ ୱାଟର୍ ସଚେତନ ପ୍ରୋଗ୍ରାମ୍ ଯେଉଁଟାକି ଚାଲିଛି NSS ୟୁନିଟ୍ର ଚାଲିଛି ତା ଉପରେ ରିପୋର୍ଟ ଲେଖିବ ଦେଖୁଛ ତାପରେ ଦେଖ ଅଛି 13 ରାଇଟ୍ ଏ ରିପୋର୍ଟ ଏବାଉଟ୍ ଦ ଅବଜରଭେସନ୍ ଅଫ୍ ନୋ ଟୋବାକୋ ଡେ ଟୋବାକୋ ମାନେ ଖଇନି ଆଉ କିଛି ଖାଇବେନି ନୋ ଟୋବାକୋ ଡେ ସେଇଟା ଗୋଟେ ଅବଜରଭେସନ୍ କରୁଛ ମାନେ ସଚେତନ କରୁଛ ତେଣୁ NSS ୟୁନିଟ୍ର ହେଡ଼୍ ଭାବରେ ରିପୋର୍ଟ ଲେଖିବ ରାଇଟ୍ ଏ ରିପୋର୍ଟ ଏବାଉଟ୍ ଦ ସେଲ୍ଫ ଡିଫେନ୍ସ କ୍ୟାମ୍ପ ଯେଉଁ ଝିଅମାନଙ୍କ ଭିତରେ ଯେଉଁ ସେଲ୍ଫ ଡିଫେନ୍ସ କ୍ୟାମ୍ପ ହେଉଛି ଅର୍ଗାନାଇଜ୍ ଫର୍ ଦ ଗର୍ଲସ୍ ଗର୍ଲସ୍ମାନଙ୍କ ପାଇଁ କଲେଜରେ ସେଲ୍ଫ ଡିଫେନ୍ସ କ୍ୟାମ୍ପ ହେଇଛି ତା ଉପରେ ରିପୋର୍ଟ ଲେଖିବ ତାପରେ ଦେଖ ସପୋଜ୍ ୟୁ ଆର୍ ଦ ସେକ୍ରେଟେରୀ ଅଫ୍ NGO ଗୋଟେ NGO ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ଅଛି ତୁମେ ହେଉଛ ସେକ୍ରେଟେରୀ ତୁମେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ ତୁମ NGO କ'ଣ କରିଛି ନା ୱାର୍କ ଫର୍ ଦ କୋଭିଡ୍ ପେସେଣ୍ଟସ୍ କୋଭିଡ୍ ପେସେଣ୍ଟମାନଙ୍କ ପାଇଁ କାମ କରିଛି ଓକେ ଇନ୍ ୟୋର୍ ଲୋକାଲିଟି ନିଜ ଲୋକାଲିଟିରେ ତେଣୁ ସବମିଟ୍ ଏ ରିପୋର୍ଟ ଏବାଉଟ୍ ଦ ଆକ୍ଟିଭିଟିଜ୍ ଅଫ୍ ୟୋର୍ NGO ଯେଉଁ NGO କାମ କରିଛି ତା ଉପରେ ରିପୋର୍ଟ ଲେଖିବ ଦେଖିଲ 15 ମୁଁ ବାଛି ବାଛିକି ତୁମକୁ ଦେଇଛି 15 ତୁମେ ରିପୋର୍ଟ ପ୍ରାକ୍ଟିସ୍ କରିଦେଲେ ନିହାତି ବାଜିବ ତେଣୁ ଏଇ ରିପୋର୍ଟ ରାଇଟିଂ ଗୁଡ଼ିକ ପଡ଼ିବ ତେଣୁ ସମସ୍ତେ ପ୍ରାକ୍ଟିସ୍ କରିବ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ସେୟାର୍ କରିବ ନିହାତି ଥ୍ୟାଙ୍କ ୟୁ ଭେରି ମଚ୍ ବନ୍ଦେ ଉତ୍କଳ ଜନନୀ